ଆଜିକାର ଏ ଯେଉଁ ହ୍ୟୁମାନିଟେରିଆନ୍ ଆକ୍ସନ୍ ସ୍କୁଲ ଯେଉଁ ଏଠି ଆୟୋଜନ କରାହେଇଛି, ଆଜିର ଏ କାର୍ଯ୍ୟକ୍ରମରେ ମଞ୍ଚାସୀନ ଆଜିକାର ମୁଖ୍ୟ ଅତିଥି ଆଉ ମୁଖ୍ୟ ପ୍ରଶିକ୍ଷକ, ଟ୍ରେନର ଆମର ଅମର ଭାଇ, ତା ସାଙ୍ଗେ ସାଙ୍ଗେ ଆମର ଦେବ ଭାଇ, ଶୁଭେନ୍ଦୁ ଭାଇ ଆଉ ଅନ୍ୟାନ୍ୟ ଆମର ଉପସ୍ଥିତ ମୋର ଏକ୍ସନାଇଟ୍ର ସମସ୍ତ କର୍ମକର୍ତ୍ତା ତଥା ଆଜି ଏଇଠି ଯେଉଁ ସମସ୍ତେ ମଞ୍ଚର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆଉ ଅନ୍ୟାନ୍ୟ ଯେଉଁମାନେ ଆଜି ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ଆଜିକାର ଏ ଶୁଭ ଅବସରରେ ମୁଁ ସ୍ୱାଗତ ଜଣାଉଛି। ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଏକ୍ସନାଇଟ୍କୁ। ଆଜି ଯଦି ଓଡ଼ିଶା ବିକଳାଙ୍ଗ ମଞ୍ଚ ଓଡ଼ିଶାରେ ମୁଣ୍ଡ ଟେକିକି ଛିଡ଼ା ହେଇଛି ଆଉ ସମସ୍ତ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଆଶା ଭରସା ଯଦି ହେଇଛି, ତାହେଲେ ତାର ମୁଖ୍ୟ ହେଉଛନ୍ତି ଏକ୍ସନେଟ୍, ଓଡ଼ିଶା ଏକ୍ସନେଟ୍। ତାର କାରଣ ହେଉଛି, ଯେତେବେଳେ କି ଏଇଟା ମୁଁ କହିବି ଯେ ଏଇଟା 2006 ପୂର୍ବର କଥା, ଯେତେବେଳେ କି ଏକ୍ସନେଟ୍ର ଆମର ସିସିଡି ବୋଲିକିରି ଗୋଟେ ଅନୁଷ୍ଠାନ ଅଛି, ଗଜପତି ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ, ସେଇଠି ଆଙ୍କର ଏକ୍ସନେଟ୍ର ଗୋଟେ ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ ଚାଲୁଥିଲା। ତ ସେଇ କ୍ଷେତ୍ରରେ ଆମେ ସିସିଡି ଆସିକି ଯୋଗ ଦେଇଥିଲୁ। ସେଇଠିରୁ ଏକ୍ସନେଟ୍ ସହଯୋଗରେ ଆମମାନେ ଭିକ୍ଟର ଆଉ ରାଘବେନ୍ଦ୍ର ସହିତ ଯୋଗାଯୋଗ ହେଇଥିଲୁ। ତାପରେ ଯାଇକି ଆମେ ଓଡ଼ିଶା ଏକ୍ସନେଟ୍ର ସହଯୋଗ, ସବଳ ଏକ୍ସନେଟ୍ର ସହଯୋଗ ଆଉ ସିସି ପ୍ରତ୍ୟେକଙ୍କର ସହଯୋଗରେ ଆମେ 2006ରେ ଓଡ଼ିଶା ବିକଳାଙ୍ଗ ମଞ୍ଚ ଗଠନ ହେଇଥିଲା। ଆଉ ସେଦିନ ଠାରୁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ନିରବଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିକି ଆସୁଛି। ଆଉ ଗୋଟେ ଗର୍ବ ଆଉ ଗୌରବର କଥା ଆମ ପାଇଁ ଯେ ନଭେମ୍ବର 16 ତାରିଖରେ ଓଡ଼ିଶା ବିକଳାଙ୍ଗ ମଞ୍ଚର 20 ବର୍ଷ ପୂର୍ଣ୍ଣ ହେଉଛି। ତ ଆମେ ମଧ୍ୟ ବି ଆଶା କରୁଛୁ ଆଉ ଦେବ ଭାଇ, ଏକ୍ସନେଟ୍ ଟିମ୍ ପାଖରେ ମଧ୍ୟ ବି ଆଶା ରଖୁଛୁ ଯେ ଏଇଟାକୁ ଆମେ କିପରି ଭାବରେ ଭଲସେ ମନେଇବା, ଆହୁରି ଆଗକୁ କେମିତି ଓଡ଼ିଶା ବିକଳାଙ୍ଗ ମଞ୍ଚ ପ୍ରଚାର ପ୍ରସାର ହେବ, ଆଗକୁ ବଢ଼ିବ। ଏଇଟା ଗଲେ ଦ୍ୱିତୀୟ କଥା। ବିକଳାଙ୍ଗ ମଞ୍ଚ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆଚ୍ଛା, ତ ଧନ୍ୟବାଦ। ଏଇଟା ତ ଗଲା ମଞ୍ଚର ବିଷୟ, ମୁଁ ଟିକେ ଆପଣମାନଙ୍କୁ କହିଦେଲି। ଏବେ ବର୍ତ୍ତମାନ ମୋର ଅନୁଭୂତି ବିଷୟରେ ମୁଁ କହିବି ଯେ ଯେତେବେଳେ ବି ଆମର ଏକ୍ସନାଇଟ୍ ତରଫରୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଯେତେବେଳେ କି କ୍ଲାସ୍ ହେଉଥିଲା, ଯେତେବେଳେ ଯାହା ବି କିଛି ହେଉଥିଲା, ସେତେବେଳେ ଆମେ ବି ଭାଗ ନେଉଥିଲୁ। ଯେହେତୁ କି ମୋର ଜିଲ୍ଲା ହେଉଛି ଗଜପତି, ମୋର ଘର ହେଉଛି ପାଳାଖେମୁଣ୍ଡି, ତ ଆମେ ସେତେବେଳେ ଅଧିକାଂଶ ଯେତେବେଳେ ଭାଗ ନେଉଥିଲୁ, ଆମେ କ'ଣ, ହଁ, ଏଇଟା ଆକ୍ଚୁଆଲି ଉପକୂଳ ଓଡ଼ିଶାବାସୀଙ୍କ ପାଇଁ ଏ ଧାରଣା ଥିଲା। ମୋର ଘର ହେଉଛି ଦକ୍ଷିଣ ଓଡ଼ିଶା, ଏ ଧାରଣା ଥିଲା। ଆମେ ତଥାପି ମଧ୍ୟ ବି ଆମେ କାମ କରୁଥିଲୁ, ଆମେ ଆଲୋଚନାରେ ଭାଗ ନେଉଥିଲୁ, କୋଉଟା ଆବଶ୍ୟକ, କ'ଣଟା ଅନାବଶ୍ୟକ, ଏସବୁ ଯାକ କରୁଥିଲୁ, କିନ୍ତୁ ସେତେଟା କିଏ ନଥିଲା। କିନ୍ତୁ ଯେତେବେଳେ